Hello student, welcome to Rashmi Education. ଚାଲ, ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ସମୟାନୁବର୍ତ୍ତିତା ବିଷୟରେ ପଢ଼ିବା। ଦେଖ, ମୁଁ ରିଡ଼ିଂ କରିବା ସହିତ ହିଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି। ଦେଖ ତେବେ ନା, ଅୟମ୍ ବିଷୟ ଡାଃ କୁମାରଚନ୍ଦ୍ର ମିଶ୍ରେଣ ରଚିତ। ଏହି ବିଷୟଟି ଡକ୍ଟର କୁମାରଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ରଚିତ। ଇଦାନୀନ୍ତନ ସମାଜେ ଜନେଷୁ ସମୟାନୁବର୍ତ୍ତିତାः ନିତରାମ୍ ଅଭାବः ଦୃଶ୍ୟତେ। ଅର୍ଥାତ୍ କ'ଣ ନା, ବର୍ତ୍ତମାନ ସମାଜରେ ଲୋକଙ୍କ ଭିତରେ ସମୟାନୁବର୍ତ୍ତିତାର ଘୋର ଅଭାବ ଦେଖାଯାଉଛି। ସମୟାନୁବର୍ତ୍ତିତା କସ୍ୟଚିତ୍ ପ୍ରତିଷ୍ଠିତ ଜନସ୍ୟ ମହାନ ଗୁଣ। ସମୟାନୁବର୍ତ୍ତିତା କୌଣସି ପ୍ରତିଷ୍ଠିତ ଲୋକର ବଡ଼ ଗୁଣ ଅଟେ। ଛାତ୍ରାଣାମ୍ ସ୍ୱଭାବ ପରିବର୍ତ୍ତନୀୟ ଅୟମ୍ ବିଷୟ ପୁସ୍ତକେସ୍ମିନ୍ ପ୍ରଦତ୍ତଃ। ଅର୍ଥାତ୍ ଛାତ୍ରମାନଙ୍କର ସ୍ୱଭାବ ପରିବର୍ତ୍ତନ ନିମନ୍ତେ ଏହି ବିଷୟଟି କ'ଣ ହେଇଛି ନା, ଉକ୍ତ ପୁସ୍ତକରେ ସ୍ଥାନିତ ହୋଇଛି। ତେବେ ଦେଖ, ମାଧବ ଗ୍ରାମ ବିଦ୍ୟାଳୟ ପାଠം ସମୀପ୍ୟ ଉଚ୍ଚ ବିଦ୍ୟାଳୟಂ ଗଚ୍ଛତ୍। ଅର୍ଥାତ୍ ମାଧବ ଗ୍ରାମ ବିଦ୍ୟାଳୟରେ ପାଠ ଶେଷ କରି ଉଚ୍ଚ ବିଦ୍ୟାଳୟକୁ ଗଲା। ଏକସ୍ମିନ୍ ଆବାସିକ ବିଦ୍ୟାଳୟ ନାମ ଲିଖ ମକରତ। ଅର୍ଥାତ୍ ଗୋଟିଏ ଆବାସିକ ବିଦ୍ୟାଳୟ ନାମ ଲେଖାଇଲା। ପିତା ବିଦ୍ୟାଳୟସ୍ୟ ଛାତ୍ରାବାସେ ସ୍ଥାତୁଂ ବ୍ୟବସ୍ଥା କୃତ୍ୱା ସର୍ବାଣୀ ସାଧନାନି ତସ୍ମୈ ଦତ୍ତବାନ୍। ବାପା ବିଦ୍ୟାଳୟର ଛାତ୍ରାବାସରେ ରହିବାକୁ ବ୍ୟବସ୍ଥା କରି ସମସ୍ତ ସାମଗ୍ରୀ ତାଙ୍କୁ ଦେଲେ। ଏବେ ଦେଖ ନା, ବିଦ୍ୟାଳୟସ୍ୟ ପ୍ରଥମ ଦିବସ। ବିଦ୍ୟାଳୟର ପ୍ରଥମ ଦିନ। ପୂର୍ବରାତ୍ରौ ପ୍ରାପ୍ତ ସୂଚନା ପ୍ରାପ୍ତବାନ ନବବାଦନେ କକ୍ଷାରମ୍ଭ। ମାନେ ପୂର୍ବ ରାତିରେ ସୂଚନା ମିଳିଛି, 9ଟା ବେଳେ ପାଠପଢ଼ା ଆରମ୍ଭ ହେବ ବୋଲି। ମାଧବ ବିଦ୍ୟାଳୟಂ ଗନ୍ତୁം ଯଦା ସଜୀବ ଭବେତ୍ ତଦା ନବବାଦନମ୍ ଭବତ୍। ଅର୍ଥାତ୍ ମାଧବ ଯେତେବେଳେ ଯିବାକୁ, ମାନେ ବିଦ୍ୟାଳୟ ଯିବାକୁ ଯେତେବେଳେ ପ୍ରସ୍ତୁତ ହେଉଛି, ସେତେବେଳେ 9ଟା ସମୟ ହୋଇଗଲା। ଅନନ୍ତରମ୍ ସହ ମନ୍ଦମ ମନ୍ଦମ ବିଦ୍ୟାଳୟಂ ଗଚ୍ଛତ୍। ଅର୍ଥାତ୍ ଏହାପରେ ସେ ଧୀରେ ଧୀରେ ବିଦ୍ୟାଳୟକୁ ଗଲା। ଯାବଦସୌ କକ୍ଷା ସମୀପଂ ଗଚ୍ଛତ୍ ତାବତ୍ ସର୍ବେ ଛାତ୍ରାः କକ୍ଷାୟୁମୁପସ୍ଥିତ ଆସନ୍, ପାଠ ପ୍ରାରମ୍ଭ ଅପି ଅଭବତ୍। ଅର୍ଥାତ୍ ଯେତେବେଳେ ସେ ଶ୍ରେଣୀଗୃହ ପାଖକୁ ଗଲା, ସେତେବେଳେ ସମସ୍ତେ ଶ୍ରେଣୀରେ ଉପସ୍ଥିତ ଥିଲେ, ପାଠ ଆରମ୍ଭ ହୋଇଥିଲା। ଶିକ୍ଷକ ତସ୍ମୈ କକ୍ଷାୟାମୁପବେଷ୍ଟୁ ଅନୁମତିಂ ପ୍ରାଦଦାତ୍। ଅର୍ଥାତ୍ ଶିକ୍ଷକ ତାକୁ ଶ୍ରେଣୀରେ ବସିବାକୁ ଅନୁମତି ଦେଲେ। ପରନ୍ତୁ, କିନ୍ତୁ କ'ଣ ହେଲା ନା, ଅବଦତ୍ ଭୋଃ ଛାତ୍ର, ଭବାନ ଯଥାକାଳମ ଗଚ୍ଛତୁ। ଶିକ୍ଷକ କହିଲେ, ଛାତ୍ର, ତୁମେ ଠିକ୍ ସମୟରେ ଆସ। ପରେଦିହୁ ଯଥା ସମୟ କକ୍ଷାಂ ପ୍ରାପ୍ତମସୌ ଚେଷ୍ଟାମକରୋତ୍। ତା ପରଦିନ କ'ଣ ହେଲା ନା, ଅନ୍ୟ ଏକ ଦିନ ଠିକ୍ ସମୟରେ ଶ୍ରେଣୀରେ ପହଞ୍ଚିବାକୁ ସେ ଚେଷ୍ଟା କଲା। ତଥାପି କେନାପି କାରଣେନ ବିଳମ୍ବ ଅଭବତ୍। କିନ୍ତୁ ସେଦିନ କ'ଣ ହେଲା ନା, ତଥାପି କୌଣସି କାରଣରୁ ଡେରି ହେଇଗଲା। ସ ପୁନଶ୍ଚ 10 ନିମେଷ ବିଳମ୍ବେନ କକ୍ଷାମାଗଚ୍ଛତ୍। ସେ ମାନେ 10 ମିନିଟ୍ ଡେରିରେ ଶ୍ରେଣୀକୁ ଗଲା। ଶିକ୍ଷକ ପୁନରାପି ଅବଦତ୍, ବତ୍ସ ବତ୍ସ, ଭବାନ ଯଥାକାଳಂ ନା ଗଚ୍ଛତି ଇତି ମହତ ଦୁଃଖମ୍। ପୁଅ, ତୁମେ ଯଥା ସମୟରେ ଆସୁନାହଁ, ଏହା ବଡ଼ ଦୁଃଖ। ଛାତ୍ରାଣାಂ ପୁରତଃ ସହ ବୀରಂ ବାରମ୍ବାରಂ ଲଜ୍ଜିତ ଅପମାନିତ ଭବତ୍। ଛାତ୍ରମାନଙ୍କ ସମ୍ମୁଖରେ ସେ ବାରମ୍ବାର ଲଜ୍ଜିତ ଅପମାନିତ ହେଲା। ସ ଚିନ୍ତିତୟତ୍ ବ୍ୟଚିନ୍ତୟତ୍ ତମନ୍ତେରେଣ ଅନ୍ୟः ନ କଶ୍ଚିତ୍ ଛାତ୍ରः ବିଳମ୍ବେନ ଆଗଚ୍ଛତି। ମାନେ ସେ ଭାବିଲା, ତା ବ୍ୟତୀତ ଅନ୍ୟ କେହି ହେଲେ ଡେରିରେ ଆସୁନାହିଁ। ଅତଃ ତୃତୀୟ ଦିବସେ ବିଶେଷ ପ୍ରୟାସେନ ପଞ୍ଚଦଶାନିମେଷଭ୍ୟः ପୂର୍ବମେବ ବିଦ୍ୟାଳୟಂ ଗଚ୍ଛତ୍। ଏଣୁ ସେ ତୃତୀୟ ଦିନ ବିଶେଷ ଚେଷ୍ଟା କରି 15 ମିନିଟ୍ ପୂର୍ବରୁ ବିଦ୍ୟାଳୟକୁ ଗଲା। ଯଦା ବିଦ୍ୟାଳୟಂ ପଶ୍ୟତ୍ ତଦା ବିଦ୍ୟାଳୟସ୍ୟ ମୁଖଦ୍ୱାରଂ ପିହିତମାସିତ୍। ଯେତେବେଳେ ସେ ସ୍କୁଲକୁ ଚାହିଁଲା ସେତେବେଳେ ସ୍କୁଲର ମୁଖ୍ୟ ଫାଟକଟା ବନ୍ଦ ଥିଲା। ଏକପି ଛାତ୍ରଃ ଶିକ୍ଷକ ବା ନ ତତ୍ରାସିତ୍। ଅର୍ଥାତ୍ ଜଣେ ହେଲେ ଛାତ୍ର କିମ୍ବା ଶିକ୍ଷକ ସେଠାରେ ନଥିଲେ। ସାକ୍ଷାତ ପଞ୍ଚୋନନ ବବାଦନେ ବିଦ୍ୟାଳୟସ୍ୟ ସେବକଃ ଆଗଚ୍ଛତ୍ ଦ୍ୱାରମଘାଟତ୍ ଚ। ଯେତେବେଳେ କ'ଣ ହେଇଥିଲା ନା 8:55 ସ୍କୁଲର ସେବକ ଆସିଲେ ଏବଂ ମୁଖ୍ୟ ଫାଟକଟି ଖୋଲିଲେ। କ୍ରମେଣ ସର୍ବେ ଛାତ୍ରାः ଶିକ୍ଷକାଶ୍ଚ ସମାଗତାः। ଅର୍ଥାତ୍ ତାପରେ ଧୀରେ ଧୀରେ ସମସ୍ତ ଛାତ୍ର ଏବଂ ଶିକ୍ଷକ ଆସିଲେ। ସାକ୍ଷାତ ନବବାଦନେ ଘଣ୍ଟାନାଦଃ ଜାତଃ। ତାପରେ କ'ଣ ହେଲା ନା ଠିକ୍ 9ଟାରେ ଘଣ୍ଟା ବାଜିଲା। ଅନନ୍ତରಂ ପାଠ୍ୟାସାରମ୍ଭ। ପୁଣି କ'ଣ ହେଲା, ଏହାପରେ ପାଠପଢ଼ା ଆରମ୍ଭ ହେଲା। ଏକପି ଛାତ୍ରଃ ବିଳମ୍ବେନ ନାଗଚ୍ଛତ୍। ମାନେ ଜଣେ ହେଲେ ଛାତ୍ର ଡେରିରେ ଆସି ନଥିଲା। ମାଧବ ତଦ୍ଦିନେ ପ୍ରସନ୍ନଃ ଅସିତ୍। ମାଧବ କ'ଣ ହେଲା ସେଦିନ ଖୁସି ଥିଲା। ଯତଃ ସହ ପୂର୍ବମେବ ଆଗତବାନ୍। ଯେଣୁ ସେ ପୂର୍ବରୁ ହିଁ ଆସିଥିଲା। ସହ ବିସ୍ମିତଃ ଅଭବତ୍। ଶିକ୍ଷକଃ ପୁନର୍ବଦତ୍ ଭବତଃ ସମୟଜ୍ଞାନଃ ନାସ୍ତି। ଯେଣୁ ସେ ପୂର୍ବରୁ ହିଁ ଆସିଥିଲା ସେ ବିସ୍ମିତ ହେଲେ। ଶିକ୍ଷକ ପୁଣି କହିଲେ ତୁମର ସମୟ ଜ୍ଞାନ ନାହିଁ। ମାଧବବତ୍ ଶ୍ରୀମାନ୍ ଅଦ୍ୟାହଂ ବିଳମ୍ବେନ ନାଗଚ୍ଛାମି। ମାଧବ କହିଲା ମହାଶୟ ଆଜି ମୁଁ ଡେରିରେ ଆସିନାହିଁ। ପଞ୍ଚଦଶାନିମେଷଭ୍ୟଃ ପୂର୍ବାମାଗଚ୍ଛାମି। ମାନେ 15 ମିନିଟ୍ ପୂର୍ବରୁ ଆସିଛି। ତଥାପି ଭବାନ ଏବ ବଦତି। ତଥାପି ଆପଣ ଏପରି କହୁଛନ୍ତି ବା ଏମିତି କହୁଛନ୍ତି। ମମ ମନସି ଦୁଃଖମ୍। ମୋର ମନ ଦୁଃଖ। ବୁଝିଲା, ଆପଣ ଏପରି କହୁଛନ୍ତି, ମୋ ମନରେ ଦୁଃଖ। ଶିକ୍ଷକ ସସ୍ମିତ ବୋଧୟତି। ଶିକ୍ଷକ ମାନେ ମୁରିକି ହସିକି ବୁଝାଇଲେ। ବିଳମ୍ବେନ ଆଗମନମ୍ ତୁ ନ ସାଧୁ। ଶିକ୍ଷକ କହିଲେ ଡେରି ଆସିବା ତ ଠିକ୍ ନୁହେଁ। ପଞ୍ଚଦଶାନିମେଷଭ୍ୟଃ ପୂର୍ବମ୍ ଆଗମନପି ନ ସାଧୁ। ମାନେ 15 ମିନିଟ୍ ପୂର୍ବରୁ ଆସିବା ମଧ୍ୟ ଠିକ୍ ନୁହେଁ। ପୂର୍ବମାଗତ୍ୟ କିମ୍ କୃତମ୍। ମାନେ ପୂର୍ବରୁ ଆସି କ'ଣ କଲୁ। ଦ୍ୱାରମ୍ଭିତଃ ଅବସ୍ଥାନମ୍ କୃତମ୍। ପାଠକ ପାଖରେ ଅଟକିଲୁ। ତସ୍ମିନ୍ ସମୟେ ସ୍ୱପ୍ରକୋଷ୍ଠେ କିଞ୍ଚିତ୍ ଅଧ୍ୟୟନମ୍ କର୍ତ୍ତୁମ୍ ଶକ୍ୟମ୍। ସେ ସମୟରେ ପ୍ରକୋଷ୍ଠରେ କିଛି ପଢ଼ି ପାରିଥାନ୍ତୁ। ଏବେ ଦେଖ ଏତଶ୍ରୁତ୍ୱା ଲଜ୍ଜିତଃ ମାଧବଃ ଶିକ୍ଷକସ୍ୟ ସମୀପେ କ୍ଷମା ଯାଚନାಂ କୃତବାନ୍। ଏହା ଶୁଣି ମାଧବ ଲଜ୍ଜିତ ହୋଇ ଶିକ୍ଷକଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ ଏବଂ ସମୟର ମୂଲ୍ୟ ବୁଝିଲେ। ସମୟସ୍ୟ ମୂଲ୍ୟମ୍ ଜ୍ଞାତବାନ୍। ସମୟର ମୂଲ୍ୟ ବୁଝିପାରିଲା। ହେଲା ଅନ୍ୟସ୍ମିନ୍ କାଳେ ସର୍ବଦା ସମୟସ୍ୟ ପରିପାଳନମ୍ ତସ୍ୟ ମହାନ୍ ଗୁଣଃ ଅଭବତ୍। ଅନ୍ୟ ସମୟରେ ସବୁବେଳେ ସମୟର ପରିପାଳନ କରିବା ତାର ହେଉଛି ବଡ଼ ଗୁଣ ହେଲା। ବୁଝିଲା। ତାପରେ ଦେଖ ନା ଗଚ୍ଛତା କାଳେନ ଶାସ୍ତ୍ରାଧ୍ୟୟନମ୍ କୃତ୍ୱା ସ ଅବଗତବାନ୍। କିଛି ଦିନ ପରେ କ'ଣ ହେଲା ନା କିଛି ଦିନ ଯିବା ପରେ ଶାସ୍ତ୍ର ପାଠ କରି ସେ ବୁଝିଗଲା। ଅସ୍ମାକଂ ଭାରତବର୍ଷେ ଯତ ପଞ୍ଚାଙ୍ଗମ୍ ପ୍ରଚଳିତ ତତ୍ର ସର୍ବଂ ଭାରତୀୟ ସମୟ ଗୁଣାନୁସାରେଣ ଭବତି। ଅର୍ଥାତ୍ ମାନେ ଆମ ଭାରତବର୍ଷରେ ଯେଉଁ ପାଞ୍ଜି ପ୍ରଚଳିତ ଅଛି ସେ ସବୁ ଭାରତୀୟ ସମୟାନୁଗୁଣ ଅନୁସାରେ କରାଯାଉଛି। କଦା ସୂର୍ଯ୍ୟପରାଗଃ ଚନ୍ଦ୍ରଗ୍ରହଣମ୍ ବା ଯଥା ନିର୍ଦ୍ଦିଷ୍ଟମ୍ ତଦାନୁସାରେଣ ସାରମେବ ଭବତି। ଅର୍ଥାତ୍ କ'ଣ? କେତେବେଳେ ସୂର୍ଯ୍ୟପରାଗ ହେବ, କେତେବେଳେ ଚନ୍ଦ୍ରଗ୍ରହଣ ହେବ, ଠିକ୍ ସମୟରେ ଗଣନା ଅନୁସାରେ ହେଉଛି। କଦାଚିତ୍ କ୍ଷଣମପି ବିଳମ୍ବ ନ ଭବତି। ଅର୍ଥାତ୍ କ'ଣ ନା କେବେ ହେଲେ ଟିକିଏ ସମୟ ଡେରି ହେଉନାହିଁ। ଓଡ଼ିଶା ରାଜ୍ୟ ସାମନ୍ତ ଚନ୍ଦ୍ରଶେଖରସ୍ୟ ଗଣନାନୁସାରେ ପଞ୍ଚଙ୍ଗମ ପ୍ରଚଳିତ। ମାନେ ସାମନ୍ତ ଚନ୍ଦ୍ରଶେଖରଙ୍କ ଗଣନା ଅନୁଯାୟୀ ପାଞ୍ଜି ପ୍ରଚଳିତ ହୋଇଛି। ଭାରତୀୟାಂ ସମୟ ଜ୍ଞାନମ ନାସ୍ତି ଇତି କେଚନ ମୂଢ଼ା ମୂଢ଼ାମ୍ ଇଣ୍ଡିଆନ୍ ଟାଇମ୍ ଇତି ଉକ୍ତ୍ୱା ଯତ୍ ଆତ୍ମପ୍ରବଞ୍ଚନମ୍ କୁର୍ବନ୍ତି ତତ୍ ନୋଚିତିମ୍। ଅର୍ଥାତ୍ ଭାରତୀୟମାନଙ୍କର ସମୟ ଜ୍ଞାନ ନାହିଁ ବୋଲି କେତେକ ମୂର୍ଖ ଇଣ୍ଡିଆନ୍ ଟାଇମ୍ ବୋଲି କହି ଯାହା ନିଜକୁ ଠକୁଛନ୍ତି, ତା ଉଚିତ ନୁହେଁ। ସମୟାନୁବର୍ତ୍ତିତା ମାନବସ୍ୟ ମହାନ ଗୁଣ। ସମୟାନୁବର୍ତ୍ତିତା ମଣିଷର ବଡ଼ ଗୁଣ ଅଟେ। ଏବେ ବୁଝିପାରିଲ? ଏବଂ ମୁଁ ଏହାର ଅଭ୍ୟାସ କାର୍ଯ୍ୟ ନେକ୍ସଟ କ୍ଲାସ୍ରେ ତୁମକୁ ବୁଝାଇଦେବି। Thank you.